ସରିଗଲା ରଜ ସରିଗଲା। ରଜ ସିନା ସରିଗଲା, ହେଲେ ଆଗକୁ ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମମାନଙ୍କ ପାଇଁ ଆସୁଛି। ଏମିତି ହେଲେ ବି ଆମେ ସବୁଦିନେ ସଜ ବି ହେଇଥାଉ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଜି ଆସିଛି, ପିଓର ସୂତା ଶାଢ଼ୀର ଆସିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓ। ନମସ୍କାର ସାଙ୍ଗମାନେ, କ'ଣ ଭିଡ଼ିଓ ଦେଖିବା ନା? ଆଉ ରଜ ଆପଣମାନଙ୍କର କେମିତି କଟିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ ଆଜି ବହୁତ ସୁନ୍ଦର ଶାଢ଼ୀ ଆଣିଛି। ଛୋଟ ଦେଖାଯାଉଛି ଆପଣଙ୍କୁ, କିନ୍ତୁ ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ଏହି କଲେକ୍ସନ୍ ଯଦି ଆପଣମାନଙ୍କୁ ଭଲ ଲାଗିବ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଆଜି ଦେଖନ୍ତୁ ଏଠି ମୁଁ ବହୁତ ବହୁତ କଲର୍ ଆଣିଛି। କେବଳ ଏତିକି କଲର୍ ନୁହେଁ, ଆହୁରି ବହୁତ କଲର୍ ଅଛି। ତେବେ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ୟେଲୋ କଲର୍, ହଳଦିଆ ରଙ୍ଗରେ ନାଲିର କମ୍ବିନେସନ୍, ତା ଦେହରେ ଦେଖନ୍ତୁ କିଭଳି ଫୁଲ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି ନା। ଦେଖନ୍ତୁ ପଣତ କାମ ନ କହିବା ଭଲ, ସତ କହୁଛି ନା, ମୋତେ ତ ଭଲ ଲାଗୁଛି। ଠିକିରି କଟା ହେଇଛି, ଠିକିରି ଭିତରେ ହ୍ୱାଇଟ୍ ଆଉ ରେଡ଼୍ର କାମ ହେଇଛି, ତା ଦେହରେ ହଳଦିଆ ରଙ୍ଗର କମ୍ବିନେସନ୍, ଭଲ ଲାଗୁଛି ନା। ତେବେ ଦ୍ୱିତୀୟ କଲର୍କୁ ବି ଦେଖି ନେଇଯିବା। ଦେଖନ୍ତୁ ସେଇଭଳି କାମ, ସେହି ଡିଜାଇନ୍, କିନ୍ତୁ କଲର୍ ବହୁତ ଅଲଗା। କଲର୍ ଅଲଗା କାହିଁକି ନା କାହାର କେଉଁ କଲର୍ ପସନ୍ଦ, ଆମମାନଙ୍କୁ କେଉଁ କଲର୍ ପସନ୍ଦ, ଆମକୁ ଯେଉଁ କଲର୍ ପସନ୍ଦ ଆମେ ସେହି କଲର୍ ପସନ୍ଦର ଶାଢ଼ୀ କିଣିବା, ପିନ୍ଧିବା। ଜାଣିଛନ୍ତି ସାଙ୍ଗମାନେ, ଆଗକୁ ଆସୁଛି ଜ୍ୟେଷ୍ଠ ପୂର୍ଣ୍ଣିମା। ରଜକୁ ଯେପରି ଆମେମାନେ ପାଳିଲେ, ସେହିପରି ଜ୍ୟେଷ୍ଠ ପୂର୍ଣ୍ଣିମାକୁ ବି ଆମେମାନେ ସମସ୍ତେ ପାଳନ କରିବା। ତେବେ ଯଦି ଇଚ୍ଛା ହେବ ଆମେ ନୂଆ ବି ପିନ୍ଧିପାରିବା, ନିଶ୍ଚିନ୍ତ ଭାବରେ ନା। କାହିଁକି, ଯଦି କୌଣସି ଫଙ୍କସନ୍ ନାହିଁ, ଆମେ ଘରେ ଏମିତି ନର୍ମାଲ୍ ବି ନୂଆ ପିନ୍ଧିପାରିବା, ବହୁତ ସୁନ୍ଦର ଲାଗିବ ନା। ଆଉ ଗୋଟେ ପିସ୍ ନେଇ ଆସିଲି। କେଉଁ କଲର୍ଟି ଆପଣମାନଙ୍କୁ ଭଲ ଲାଗୁଛି ଗୋଟେ ସ୍କ୍ରିନଶଟ୍ ନିଅନ୍ତୁ, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋତେ ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନଙ୍କୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିପାରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଚାରୋଟି ଜିନିଷ। ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କ ଭଲ ପାଇବା ତ ବହୁତ ଭଲ ଲାଗେ ମୋତେ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ନ କହିବା ଭଲ। ଆଉ ରଜରେ ବହୁତ ଭଲସେ ମୁଁ ମୋ ଭିଡ଼ିଓର କମେଣ୍ଟ ସେକ୍ସନକୁ ବି ଦେଖିଛି, ଭିଡ଼ିଓରେ ଆପଣମାନଙ୍କ ଲାଇକ୍ସକୁ ଦେଖିଛି, ବହୁତ ଭଲ ଲାଗେ। ଆପଣମାନଙ୍କୁ ଏଇ କମ୍ବିନେସନ୍ଟି କିପରି ଲାଗୁଛି? ନାଲି ରଙ୍ଗରେ କଳାର କମ୍ବିନେସନ୍ ଭଲ ଲାଗେ ନା? ନିଶ୍ଚିନ୍ତ ଭାବରେ ବି ଭଲ ଲାଗିଥିବ। ଆପଣମାନେ ଯଦି ବି କେହି ଅନଲାଇନ୍ କିଣିବାକୁ ଚାହୁଁଛନ୍ତି, ଗୋଟେ ନମ୍ବର ଦେଉଛି 6372041668 ନମ୍ବର। ଏଇ ନମ୍ବରରେ ଆପଣମାନେ ଯେଉଁ କଲର୍ର ଶାଢ଼ୀ ଆପଣମାନଙ୍କୁ ପସନ୍ଦ ଆସୁଛି ତାର ସ୍କ୍ରିନଶଟ୍ ନେଇଯାଆନ୍ତୁ, ମୋତେ ସେୟାର କରନ୍ତୁ। ମୁଁ ଆପଣଙ୍କ ସହିତ ମେସେଜରେ ଚାଟିଂ କରିବି, ନହେଲେ ଅନଲାଇନ୍ କଲ୍ ବି କରିପାରିବେ। ମୁଁ ଲୋକେସନ୍ ସେୟାର କରିବି, ଆପଣମାନେ ଅନଲାଇନ୍ ନିଅନ୍ତୁ କି ଅଫଲାଇନ୍ ନିଅନ୍ତୁ, ମୋ ପାଖରୁ ଆସିକି ନେଇପାରିବେ। ଆଉ ଯେଉଁ କଲର୍ ଭଲ ଲାଗୁଛି ସେଇ କଲର୍ ପିନ୍ଧିବେ। ଆଉ ପିନ୍ଧି ସାରିଲା ପରେ କେମିତି ଦେଖାହେଉଛନ୍ତି ମୋତେ ଗୋଟେ ଫଟୋ ସେଣ୍ଡ କରିବେ। ଯଦି ଆପଣଙ୍କ ଇଚ୍ଛା, ମୋ କହିବାରେ ଯଦି କିଛି ଭୁଲ ଥିବ ତାହେଲେ ମୋତେ ସରି। ଦେଖନ୍ତୁ ଭଲ ଭଲ କଲର୍ର ଶାଢ଼ୀ ଅଛି, ଆଗକୁ ଆହୁରି ସୁନ୍ଦର ଶାଢ଼ୀ ଆସିବ। ଆଚ୍ଛା କହିଲେ, ଝିଅ ହେଉ କି ପୁଅ ହେଉ, ସେମାନଙ୍କର ଡ୍ରେସ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ ବି ଆପଣମାନେ କୁହନ୍ତୁ କେଉଁ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ରହିଲା, ସବୁ କିଛି ଜିନିଷ ଆପଣମାନେ ହୋଲସେଲ୍ରେ ପାଇବେ, କିନ୍ତୁ ମୁଁ ଦାମ୍ ଏଠି ସେୟାର କରିବିନି। ସିକ୍ରେଟ୍ ଜିନିଷ ଅଛି ଦାମ୍। ଆପଣମାନେ ହ୍ୱାଟ୍ସଆପ୍ରେ ମୋ ସହିତ ଚାଟିଂ କରନ୍ତୁ, କଲ୍ କରନ୍ତୁ, ମୁଁ ଦାମ୍ ଆପଣମାନଙ୍କୁ କହିଦେବି। ଆଉ ଯଦି ଦାମ୍ ଆପଣମାନଙ୍କୁ ଭଲ ଲାଗିଲା, ଶସ୍ତା ଲାଗିଲା, ନିହାତି ଭାବରେ ଆପଣମାନେ କିଣିପାରିବେ। ବିଲକୁଲ କହୁଛି ଶସ୍ତାରେ ପାଇବେ, ବହୁତ ଶସ୍ତାରେ ଆପଣମାନେ ପାଇବେ, ଯାହା ହୋଲସେଲ୍ରେ ରହିବ, ବହୁତ କମ୍ ରେଟ୍ ରହିବ। ନିଅନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରିଦେବା, ଆଉ ସମୟ ଆଦୌ ନଷ୍ଟ କରିବାନି। କେଉଁ କଲର୍ର ଶାଢ଼ୀ ଆପଣମାନେ କିଣିବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ ଯେଉଁଭଳି ଶାଢ଼ୀକୁ ଖୋଲିଥିଲି, ସେଇଭଳି ବି ଏବେ ମୁଁ ଶାଢ଼ୀକୁ ସବୁ ଭାଙ୍ଗିଦେଲି। ନିହାତି ଥୋଇଦେବା, ଭିଡ଼ିଓରୁ ଦେଖି ଶାଢ଼ୀ କିଣିବା। ରହୁଛି, ଧନ୍ୟବାଦ।